बेउला ठीक ही तो गेला सिगरेट की मारिया समझो पैसा पत्र की अच्छे ना सिगरेट की मारिया सुन चल सिगरेट मारिया मुंड टेण है पैसा कथा पर हुआ दियो चल मत सिगरेट तीन दिन जा सिगरेट पैसा दे दिया जा बाळा सेती काले मते कहिथिने सिगरेट पैसा मु देबुन मु छाटी दिथांती मु देबिन मो तो पैसा नहीं गाड़ी रे बस पड़े तेल पैसा क्या मगा है आज सिगरेट पैसा कल तुम पैसा नहीं भाई से ता गाड़ी से पैसा मागुनी तू काई मागे दे जीवु भाई तुम जहाँ खर्च कर मु स्टार्टिंग रे मना कर मोर पैसा नहीं मु किछ कर पारे मु बंधाई करे बाळा ठीक टाइम में पट्टी मारलो ना बाप पैसा देइथिला से पैसा ट्यूशन में देइछि मन रखिथि बोझे कौन रे पोस्टा फुल्ला फुल्ला लागु जे बे कहू बा बाप देइछि पैसा ट्यूशन पाई आ उता पैसा दबा पाई तो जणा पड़ना सेही पैसा 50 टका खर्च कर दिलानी हां बाळा चल जीवा चल बे सौम्य आज तो बर्थडे पे पार्टी पार्टी काहे बे तुझे सकाळ पुरो कहू मो पाखरे पैसा नहीं तू एबे बर्थडे पार्टी मागुछु बे पार्टी न दा पे रोल कम बे करछु रोल करिबी मु सब बेला तो मो पाखरे पार्टी न छ एबे आज दे दियो भाई रे परिस्थिति बुझ रे भाई पार्टी न होदा हां हां बे 400 टका देलु तो से तू का कहू मो पैसा नडा बाप पैसा देइछि तुम सेही पैसा बनै छ बे ते काली जाग दवार थी दे दबु तो आज हमहु देई था काली जागु दिन में के ये सांगो था अरे भाई मो तो एमती जगह कहीं अंतर रे जाटा वाचला की तू सोळाटा ना हैं मु काई जगह बच्चा लुको भाई बे जगहटा मते कहीं किछ ठीक ठाक लागुन ए तोर जागा रे की काम अबे बे तो सुनो सुनो एमिदरी बहुत लेट हेलानी चलो माल फाल बना मुडी जाउ मूर्ति के आसे हला भाई बहुत समय लग पड़े गलानी अबे तू कौन था कौन जान लो वैसे से मूल टुपरा से या तू जा जा देखिया थमे ओए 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 किसला तेरा ओए पे उठ है ओए समीर उठ है बे हैप्पी हैप्पी तक माय लगी सब नाटर गोवर्धन तू है तू मत कहू पे मु की गोली मते का आचू एते आ नाटक करबा दरकार नहीं तू जा पई ताको मारछु ना वो भी सही पे आसी
ବିସ୍କୁଟ ନାହିଁ। ନାହିଁ। ସେ ଉଠିଲା। ନା ମୁଁ ତ କହୁଥିଲି ତମେ ତାକୁ ବାହାରକୁ ପଠେଇଦବା କଥା, କିଛି ତମ ମୁଣ୍ଡର ବୁଝ ଟିକେ ହାଲକା ହେଇଥାନ୍ତା, କିନ୍ତୁ ନା ତାକୁ ତମେ ଘରେ ରଖି ତମ ମୁଣ୍ଡରେ ବସାଇଲ, ସେମିତି ତମେ ତମ ବୁଝ ସମ୍ଭାଳ। ଆରେ ବାପ ମା ଗଲା ପରେ ମୁଁ ଭାବିଥିଲି କି ମୁଁ ହିଁ ତା ବାପ ମା। ଭାବିଥିଲି କି ବଡ଼ ହେଲା ପରେ ସାୟଦ ସେ କଥା ସେ ବୁଝିପାରିବ ଆଉ ମତେ କାନ୍ଧରେ କାନ୍ଧ ଦବ, କିନ୍ତୁ ନା, କଣ କରିବି, ସବୁ ପରେ ବି ଚୁପଚାପ ରହୁଛି। ଯେତେ ହେଲେ ସେ ମୋ ଭାଇ ନା। ହଉ ଛାଡ଼ ସେ କଥା, ଯାହା ହବାର କଥା ହବ ଆଉ। ମାମୁନି ଯାଅ ଡାକି ଦିଅ, ସେ ତା ସାଙ୍ଗ ଗୁଡା କଣ ଆଇଲେଣି, କଣ କଥାବାର୍ତ୍ତା ଡାକି ଦିଅ। ହାପି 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 ତ ଭାଇ ଡାକୁଛନ୍ତି, ଯା ତ ସାଙ୍ଗମାନେ କଣ ଆସୁଛନ୍ତି କହୁଛନ୍ତି। ମାଗି ତ ଆଇଛନ୍ତି ତ ଚାଉଳ ପାଳ ବିଦା କରି ମତେ ସବୁବେଳେ ଡାକୁଛନ୍ତି। ଏ ଭାଇ ଏଇ ଚାଉଳ କଣ ତତେ ପରା ମୁଁ ପଇସା ମାଗୁଛି। ଚାଉଳ ନଉନାହାନ୍ତି, ତୋର ଗୋଟେ କାମ କର, ତାକୁ 100-200 ଟଙ୍କା ଦେଇ ପଠେଇବି। ରଖ ଏ ପଇସା, ସ୍ୱାମୀ ଆଉଛି ହେପିକି ଡାକ। ସକାଳ ମୁଁ ଆସି ତମେ ତାମସା ଲଗେଇଛ ମୋ ସାଙ୍ଗରେ ରହୁଛ। ହେପିକି ଡାକ, ହେପି देख ମୁଁ ତୋତେ କିଛି ଆଉ ବୁଲେଇ ବାଙ୍କେଇ କଥା କହିବିନି ହେଲା। ତୋତେ ମୁଁ ସିଧା ସିଧା କହୁଛି, ତୁ ରାସ୍ତାରୁ ଯୋଉ 40,000 ଟଙ୍କା ଉଠେଇଥିଲୁ ସେ ପଇସା ମୋତେ ଫେରା। କି ପଇସା? ଭଲରେ ଦେଇଦେ ବାବୁ, ନହେଲେ ବାଳ ଖଣ୍ଡେ ବି ପାଇବୁନି। ଭାଇ ତମେ କି ପଇସା କଥା କହୁଛ, ମୁଁ ତ କିଛି ବୁଝିପାର ନାହିଁ। ଆବେ ତୋତେ ମୁଁ ଏଇଠି 2 ଘଣ୍ଟା ହେଲା ତୋତେ ପଇସା କଥା ପଚାରୁଛି, କି ପଇସା ମୋତେ ଖେଳୁଛୁ? ତୁ ଖେଳୁଛୁ? ମୋତେ ଏବେ ଇମିଡ଼ିଏଟଲି ମୋ 40,000 ଟଙ୍କା ଦରକାର, ଇମିଡ଼ିଏଟଲି ଦରକାର। ପଇସା ଦେବୁ ୟା ତୋ ଭାଇକି ଡାକିବୁ, ତୋ ଭାଇକି ଡାକ, ତୋ ଭାଇକି ଡାକ। ମୋର ପିଲା ଦେଖେଇବାର ଥିଲା, ମୋର ପିଲା ଦେଖା ସରିଲା, ମୁଁ ଏବେ ଆସୁଛି। କଣ ହେଇଛି? ଓହୋ ତମେ ତା ବଡ଼ ଭାଇଟି, ତମକୁ ପଇସା କିଛି ଜଣା ନାହିଁ? କୋଉ ପଇସା? ଭାଇ ଦେଖ ମୁଁ ତମକୁ ସିଧା ସିଧା କଥା କହୁଛି, ମୁଁ ତାକୁ ବହୁତ କଥା କହିସାରିଲିଣି। ମୋତେ ମୋ 40,000 ଟଙ୍କା ଦରକାର, ତାକୁ ପଚାର ସେ ପଇସା କୋଉଠି ରଖିଛି। ଆଚ୍ଛା ଏବେ କିଏ ଇଏ ଆଉ ପଇସା କଥା କଣ କହୁଛନ୍ତି? ତୁ କଣ କରୁଛୁ କି ଯାଇକି? ଏବେ ତତେ ପଚାରୁଛୁ ନା କଣ କରୁଛୁ? ହଁ ଭାଇ ସେ ରାସ୍ତାରେ ତୁ କଣ କରୁଛୁ ତୋ ଲାଇଫରେ ମୁଁ କିଛି ବି ଜାଣିନି। ବାପା ମା ଗଲା ପରେ ତତେ ମୁଁ ଦିଲସେ ଗୋଟେ ଭାଇ ଭଳିଆ ମାନିଛି ହେଲା, କିନ୍ତୁ ତୁ ଯେଉଁ ଏଇ କାମ ଗୁଡ଼ା ଯାଇ କରୁଛୁ ମୋତେ ଆଦୌ ପସନ୍ଦ ନୁହେଁ। ତତେ ଟିକେ ଆନ୍ତରିକତା ବି ତୋ ସହିତ ନାହିଁ ମୋର। 40,000 କଣ ତତେ 4 ଟଙ୍କା ବି ଦେବିନି। ଆଜିଠୁ ତୁ ଘର ବି ଯଦି ନ ମାଣ୍ଡିବୁ ବହୁତ ଭଲ, ବୁଝିହେଲା? ଯଦି ତୁ ଠିକ୍ ଛୁଆ ହେଇଥିବୁ ଆଉ କେବେ ଘରକୁ ବି ଆସିବୁନି। ଦେଖ ଭାଇ କଥା କିଛି ଧରନି, ଏଇଟାକୁ ରଖ, ଯାହା କ'ଣ ଦବା କଥା ଦେଇଦିଅ। ଯଦି ନିଜର ଭାବୁଥିବ ତମର ମା ନାହିଁ, ମା ଭଳିଆ ଭାବୁଥିବ ତ ଏଇଟା ରଖିବ, ମନା କରିବନି।
ଦେଖ ଭାଇ ମୋର ତ ଯାହା ଅଛି ତାକୁ ହିଁ ଦେବି, କାହିଁକିନା ସେ ପଇସା ଅଲରେଡ଼ି ଭାଇ ମୋର ଗୋଟେ ସାଙ୍ଗ ନେଇଯାଇଛି। ଭାଉଜ ଗୋଟେ ସୁନା ଚେନ୍ ଦେଲା, ତା ରେଟ୍ ଭାଉଜ କହୁଥିଲା 50,000 ଟଙ୍କା। ଭାଇ ଏଇଟା ରଖିଦିଅ। ଭାଇ ଦେଖ, ମୋତେ ମୋର 40,000 ଟଙ୍କା କ୍ୟାସ୍ରେ ଦରକାର। ମୋତେ ସୁନା ଗଣା ଜିନିଷ ମୋର ଦରକାର ନାହିଁ। ଆଉ ଏଟା ଯାଇକି ବି କେତେ 20 କି 30,000 ହେବ। ମୋତେ 40,000 ଟଙ୍କା କ୍ୟାସ୍ ଦେବୁ, ତାପରେ ତୁ ଏ ଜିନିଷ ନେବୁ। ସୁନା ଗଣା ଏତେ ଟଙ୍କାର ଥିଲା, ତୁ ତାକୁ ନେଇକି ଦଉଛୁ ମୋ ଭାଇକି? ତାର ଏତେ ସାହସ, ତୁ ମୋ ଭାଇକି ନେଇକି ଦଉଛୁ? ଛୁଆ ଦେଇଥିଲା ଖାଇବାକୁ ଦେଇଥିଲା ତୁ ଆଜିଠୁ ଏ ଘର ଭିତରୁ ତୁ ମାଟି ନା ଢୋଲ ବୁଝିଲା? ତୁ ମାଟି ନା ଢୋଲ ବୁଝିଲା? ତୁ ଘରେ ବି ଯଦି ନ ମାଣ୍ଡିବୁ ବହୁତ ଭଲ। ମୋତେ ଏବେ ଇମିଡ଼ିଏଟଲି ମୋ 40,000 ଟଙ୍କା ଦରକାର। କ'ଣ ତମ ଭାଇ ତମକୁ ଘରୁ କାଢ଼ିଦେଲେ? ତ ଏବେ କ'ଣ କରିବ ଭାବୁଛ? କ'ଣ କରିବା କିଛି? କିଏ ତମେ? ଚିନ୍ତା କରନି, ମୁଁ ଜଣେ ତମର ଶୁଭଚିନ୍ତକ ବୋଲି ମୋତେ ଭାବ। କ'ଣ କରିବି ଭାଇ? ଦେଖ, ପଇସା କମେଇବାଟା ଯେତିକି ସହଜ, ତାକୁ ନିଜ ପାଖରେ ରଖିବା ସେତିକି କଷ୍ଟ। ଆଜି ସେଇ ଟଙ୍କା ପାଇଁ ତମ ସାଙ୍ଗ, ତମ ଭାଇ, ତମ ଭାଉଜ ସମସ୍ତେ ଆଜି ତମ ପାଖରୁ ଦୂରେଇ ଗଲେ। ମୁଁ ବୁଝିପାରୁ ନାହିଁ ଜୀବନରେ ମୁଁ ଏମିତି କ'ଣ କଲି କି ଯେ ମୋ ସହ ଏମିତି ହେଉଛି। ସେଦିନ ଯେଉଁ ଆକ୍ସିଡେଣ୍ଟଟା ହେଇଥିଲା, ତୁମେ ଯେଉଁ ପର୍ସଟା ପାଇଥିଲ, ଯଦି ତୁମେ ସେ ପର୍ସର ପଇସାକୁ ନ ଦେଖି ସେ ଲୋକଟାକୁ ଟିକେ ଦେଖିଥାନ୍ତ କି ତାକୁ ମେଡ଼ିକାଲ ନେଇକି ଯାଇପାରିଥାନ୍ତ, ହୁଏତ ସେ ଲୋକଟାର ଜୀବନ ବଞ୍ଚି ପାରିଥାନ୍ତ। କିନ୍ତୁ ତୁମେ ସେଇଟା ନ କରି ସେ ଲୋକଟାକୁ ମରିବାକୁ ଛାଡ଼ିଦେଇ ପଇସା ପଛରେ ଧାଇଁଲ। ତମେ ଏସବୁ କଥା କେମିତି ଜାଣିଲ? ସେଇ ଟଙ୍କା ପାଇଁ ତମ ନିରୀହ ସାଙ୍ଗର ଜୀବନ ଗଲା, ଆଉ ସେଇ ଟଙ୍କା ପାଇଁ ତମ ଭାଇ ଆଜି ତମଠୁ ଦୂରେଇ ଗଲେ। ନା ସେ ଟଙ୍କା ମୋର ଥିଲା, ନା ସେ ଟଙ୍କା ଯିଏ ତୁମକୁ ସେ ଟଙ୍କା ମାଗିବାକୁ ଆସିଥିଲା ତାର ଥିଲା। ଟଙ୍କା କେବେ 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 କାହାର ହେଇକି ରୁହେ ନା, କିନ୍ତୁ ସେ ଟଙ୍କା ସବୁ ସମ୍ପର୍କକୁ ଫିକା କରିଦିଏ ମୋ ସାଙ୍ଗ, ମନେ ରଖ। ବାଏ ବାଏ।